କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରିଠାରେ ପାଇକା ନଦୀର ଅବବାହିକାରେ 344,67,00,000 ଟଙ୍କା ବିନିମୟରେ ଏକ ଆନିକଟ ପ୍ରକଳ୍ପ ନିର୍ମାଣ ଘୋଷଣା ହେବା ପରେ 4.5 କୋଟି ଓଡ଼ିଆଙ୍କ ମୌଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମହାକଳପଡ଼ାର ବିଧାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମହାକଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ ଓ ସାଧାରଣ ଜନତା, ମାର୍ଶାଘାଇଠାରେ ଜିଲ୍ଲା ବିଜେଡି କୃଷକ ସଭାପତି ତଥା ବାଣିଜ୍ୟ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆମେ କୃତଜ୍ଞ ସଭା ମାଧ୍ୟମରେ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜିର କୃତଜ୍ଞତା ସଭାରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, ମହାକଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଲେଙ୍କା, ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜୁ ଯୁବ ଜନତା ଉପସଭାପତି ତଥା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରତାପ କୁମାର ମଲ୍ଲିକ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ, ବିଜୁ ଛାତ୍ର ଜନତା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହେମନ୍ତ କୁମାର ଦାସ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଚନ୍ଦ୍ର ଦାସ ସଭାପତି, ବିଜୁ କୃଷକ ଦଳ କେନ୍ଦ୍ରାପଡ଼ା ଜିଲ୍ଲା। କ'ଣ ପାଇଁ ପ୍ରେସ୍ ମିଟିଂ? ଗତକାଲି କ୍ୟାବିନେଟ୍ରେ ଗୋଟେ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଅଧ୍ୟକ୍ଷତା ଯେଉଁ କ୍ୟାବିନେଟ୍ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ମହାଡ଼ା ବ୍ଲକର ଜନସାଧାରଣଙ୍କ ଉପକାର ପାଇଁ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଇଁ 344,67,00,000 ଟଙ୍କାର ଯେଉଁ ଅଛି, ଯେଉଁ ଆମର ପାଇକା ନିକଟରେ ପାଇକା ନଦୀରେ ତିଖିରିଠାରେ ଯେଉଁ ଅଛି ରିଜର୍ଭର ତିଆରି ହେବ। ଏବଂ ଆପଣ ଜାଣିଛନ୍ତି ସେପଟରେ ଆମର ମହାନଦୀ ଉପରେ ଯେଉଁ ରିଜର୍ଭର ନିର୍ମାଣ ହେବ, ସେ ପାଇଁ 344,67,00,000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଆପଣମାନେ ଆମର ଯେଉଁ ଆମେ ଖୁସି କାହିଁକି ନା ଆମର ବଟିଆ ପର୍ଯ୍ୟନ୍ତ ଅଛି, ଗୋଟେ ତିଖିରିଠାରେ ହେଉଛି ପାଇକା ନଦୀ ଉପରେ ହେଉଛି, ବଟିଆ ପର୍ଯ୍ୟନ୍ତ ଦେଖିବେ ମହାନଦୀର ଯେଉଁଠି ବି ପ୍ରକଳ୍ପ ହେଉଛି, ପ୍ରଜଳ ହେଉଛି ବି ତା ଉପରକୁ ଦେଖିବେ। ଖରାଦିନେ ପାଣି ଏତେ ଲୁଣି ହୋଇଯାଉଥିଲା, ତାକୁ ଚାଷ କାମରେ ବ୍ୟବହାର କରିବାକୁ ଦରକାର। ବର୍ଷର ଅଧିକାଂଶ ସମୟ ପାଣି ଲୁଣି ହୋଇଯାଉଥିଲା, ଆମେ ଏଠି ବଦଳ ପାଇବା ବର୍ତ୍ତମାନ ପାଇବା। ଏବଂ ଆମେ ଜନସାଧାରଣଙ୍କର ବ୍ୟବହାରଠୁ ଆରମ୍ଭ କରି କୃଷିକାଠୁ ଆରମ୍ଭ କରି ଇନକ୍ୟୁବେଟର ଧର ଆରମ୍ଭ କରି ପଶୁପକ୍ଷୀ ତାଙ୍କର ବି ଉପଯୋଗୀ ଜଳ ମିଳିବ। ଏବଂ ଆମର ଗ୍ରାଉଣ୍ଡ ୱାଟର ଯେଉଁ ଆମର ତଳକୁ ଖସୁଥିଲା ଜିନିଷ ହେଉଛି, ଏଇ ରିଜର୍ଭର ଫଳରେ କ'ଣ ହେଉଛି, ଗ୍ରାଉଣ୍ଡ ୱାଟର ଯେଉଁ ଆମର ଇଏଟା ଅଛି, ଇଏ ନିଶ୍ଚିନ୍ତ ଭାବେ ଯେଉଁ ଲେବୁଲ୍ ମେଣ୍ଟେନ୍ କରିବ, ନିଶ୍ଚିନ୍ତ ଭାବେ ଆମ ଜଳ ଯେଉଁ ଆମର ଯେଉଁ ଜମି ସବୁ ଅଛି ଆଗାମୀ ଦିନରେ ମାନେ ପୁରା ମରୁଭୂମିର ଯେଉଁ ପରିଣତ ହେବ ବସୁଥିଲା, ଏମିତି ପରିସ୍ଥିତି ହେବ ଆସୁଥିଲା, ସେଭଳିଆ ପରିସ୍ଥିତି ହେବନି। ଏବଂ ବିଶେଷ କରି କୃଷି କାର୍ଯ୍ୟ ପାଇଁ, କୃଷି କାର୍ଯ୍ୟ ହେଉ, ଆପଣଙ୍କର ଡ୍ରିଙ୍କିଂ ୱାଟର କଥା ହେଉ, ଆପଣଙ୍କର ଆମର ଆଉ ଗୃହପାଳିତ ଯେଉଁ ଆମର ପ୍ରାଣୀମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଇଏ ବହୁତ ଆମ ପାଇଁ ବହୁତ ଉପକାର ଆସିବ। ଏବଂ ଖରିଫ ହେଉ, ରବି ହେଉ, ବିଭିନ୍ନ ଚାଷ ପାଇଁ, ବିଭିନ୍ନ କିସମର ଚାଷ ପାଇଁ ଆମେ ନିଶ୍ଚିନ୍ତ ଭାବେ ଏଇଟା ଉପକୃତ ହେବ। ଏବଂ ଆମର ଯେଉଁ ଆମର ବିଶେଷ କରି ମାହାଡ଼ା ବ୍ଲକ୍ର ଅଛି, ଆମର ଆପଣଙ୍କର ଦେଖନ୍ତୁ ତେରଗା ପଞ୍ଚାୟତ ଦେଖନ୍ତୁ, ଯଦୁପୁର ପଞ୍ଚାୟତ ଦେଖନ୍ତୁ, ଟିକରପଙ୍କା ଦେଖନ୍ତୁ, ଗୋଟରପଙ୍କ ଦେଖନ୍ତୁ, କୁର୍ସିଆ, ପାଟୁଲିପାଙ୍କ, ଅମେପାଳ, ତିଖିରି ଏ ପଞ୍ଚାୟତ, ଏବଂ ମାର୍ଶାଇ ବ୍ଲକ୍ର ଆମର ଯେଉଁ ଅନ୍ତେଇ ହେଲା, ଆପଣ ବଟେରା, ବଙ୍ଗରାଜପୁର, ବେରୁମା, ଆପଣଙ୍କ ତାଳସଙ୍ଗା, ଗର୍ଜଙ୍ଗା, ଏହିସବୁ ପଞ୍ଚାୟତ ବହୁତ ଉପକୃତ ହେବ। ଆଉ ଗର୍ଦ୍ଧପୁର ବ୍ଲକ୍ର ଗୋଟେ ପାର୍କ ବି ଉପକୃତ ହେବ, ଏବଂ ଏହାଦ୍ୱାରା ଆମର ଅର୍ଥନୀତି ବିଷୟ ସମୃଦ୍ଧ ହେବ। ଆମମାନେ ନିଶ୍ଚିନ୍ତ ଭାବେ ଗୋଟାଏ ଜନସାଧାରଣଙ୍କ ପାଇଁ ଏତେ ବଡ଼ ପ୍ରକଳ୍ପ ଯେଉଁ ଚିନ୍ତା କରାଯାଇଛି, ଇଏ ଅତ୍ୟନ୍ତ ଖୁସିର କଥା। ଆମେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କୃତଜ୍ଞତା ଜ୍ଞାପନ କରିବୁ। ଆମର ଏଇ ଯେଉଁ ଯୋଜନା ହେଇଛି, ଆମର ଏଥିରେ ବି ସହଯୋଗ ବହୁତ ଅଛି। ଆମର ନେତା ଯିଏ ଆମର ବିଧାୟକ, ଆମର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବହୁତ ସହଯୋଗ, ତାଙ୍କୁ ବି ଅନ୍ତର କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଆମେ ଏବେ ଜନସାଧାରଣଙ୍କ ତରଫରୁ, ଦଳ ତରଫରୁ ମାନେ କୃତଜ୍ଞତା ଜ୍ଞାପନ କରୁଛୁ କାହା ନିକଟରେ, ମାନେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 450 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ। ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ପ୍ରେସ୍ ମିଟ୍ ଗୋଟେ କୃତଜ୍ଞତା ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ, ଆପଣମାନେ ଶୁଣିଛନ୍ତି, ଗତକାଲି ଗୋଟେ ମେଗା ପ୍ରୋଜେକ୍ଟ ଆମର ପାଇକା ଏବଂ ମହାନଦୀ ମିଳିତ ନଦୀର ଗର୍ଭରେ ତିଖିରିଠାରେ ଏବଂ ସେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି, ଜଗତସିଂହପୁର ଜିଲ୍ଲାର ଆମର ଚୌଧୁରୀଗୁଡ଼ା ଠାରେ ନିର୍ମାଣ ହେବା ପାଇଁ ଯାଉଛି, ଯାହାକୁ କୁହାଯାଏ ଆନିକଟ ସେତୁ। ଏଇ ଆନିକଟ ସେତୁ ଗୋଟେ ମଲ୍ଟିପର୍ପଜ୍ରେ ହେଉଛି, ଆମର ଖରାଦିନେ ଏ ଅଞ୍ଚଳର ନଦୀ ଶୁଖା ରହେ, ଏଠି ଲୁଣି ପାଣି ହୁଏ, ପାଣି ପିଇବା ପାଇଁ ପାଣି ମିଳେନା। ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କର ପ୍ରଚେଷ୍ଟା ଥିଲା ଏ ଅଞ୍ଚଳରେ କିଭଳି ଭାବେ
ଚାଷବାସର ବିକାଶ ସହିତ ପାନୀୟ ଜଳ ଭଲ ଭାବରେ ମିଳିପାରିବ ସେ ପାଇଁ ଗୋଟେ ମଲ୍ଟି ପର୍ପୋଜ୍ରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଏଇ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ପାଇଁ। କାଲି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ଆମ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଗଣିତ ଚାଷୀ ଭାଇଙ୍କ ତରଫରୁ, ସାଧାରଣ ଲୋକଙ୍କ ତରଫରୁ ଏବଂ ସାମଗ୍ରିକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୁଁ ପ୍ରିୟ ନେତା ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ପ୍ରୋଜେକ୍ଟ ପାଇଁ ଯାହାର ଅହରହ ପ୍ରଚେଷ୍ଟା ଥିଲା ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଏହି ପ୍ରୋଜେକ୍ଟ କିଭଳି ସୁରୁଖୁରୁରେ ସରୁ, ଆମ ଅଞ୍ଚଳର ବିକାଶ ଆହୁରି ଆଗକୁ ଯାଉ, ଏତିକି ଆଶା କରୁଛି। ମୋ ନାମ ହେଉଛି ଦେବଦତ୍ତ ପରିଡ଼ା। ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 344 କୋଟି ଟଙ୍କାର 2 ପ୍ରକଳ୍ପ ଆନିକଟ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି ଏବଂ ତାହାର କାମ 26 ମାସ ଭିତରେ ସରିବ, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆର ଏହାର ମୁଖ୍ୟ ପରିପ୍ରେକ୍ଷୀରେ କ'ଣ ହୋଇଛି ନା, ଆମର ବିଗତ ଦିନରେ ଛତିଶଗଡ଼ ସରକାର ଆମର ମହାନଦୀର ଜଳଧାରକୁ ବିଭିନ୍ନ ପର୍ଯ୍ୟାୟରେ ରୋକିଛନ୍ତି, ବିଭିନ୍ନ ଆନିକଟ କରିକି ଆମର ରାଜ୍ୟ ପାଣି ଯେଉଁ ଯେତିକି ଆବଶ୍ୟକ ମିଳୁନାହିଁ, ଯାହାଫଳରେ କି ଖରାଦିନେ ମହାନଦୀ ଶୁଖିଯାଉଛି। ଏବଂ ସେଇପାଇଁ ଆମର ନବୀନ ସରକାର ଚିନ୍ତା କଲେ ଯେ ତଳ ସ୍ତରରେ କିଛି ଆନିକଟ କରି ଏବଂ ଆମର ପାଣିର ସ୍ରୋତକୁ ଅଟକେଇ ପାରିବେ, ଯାହାଫଳରେ କି ମଧୁର ଜଳରେ ଆମର କୃଷି ଉପଯୋଗୀ କାର୍ଯ୍ୟକ୍ରମ ହୋଇପାରିବ ଏବଂ ମତ୍ସ୍ୟ ସବୁ ହୋଇପାରିବ। ତେଣୁ ଏହାର ହୋଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆପଣମାନେ ଜାଣିଥିଲେ କାଲି କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ହୋଇଛି। ଆମର ଜଗତସିଂହପୁର ଜିଲ୍ଲା ଚୌଧୁରୀଗଡ଼ା ଏବଂ ମହାକାପା ମାସାଇ ବ୍ଲକର ତିଖିଠାରୁ ବରିପଲା ପର୍ଯ୍ୟନ୍ତ ଯେତେ ଗ୍ରାମ ଅଛି ମହାକାପା ଏବଂ ମାସାଇ ବ୍ଲକର ସମସ୍ତ ଗ୍ରାମଗୁଡ଼ିକୁ ବ୍ୟାରେଜ୍ ନିର୍ମାଣ କରାଯାଏ, ସେମାନଙ୍କୁ ଜଳସେଚନ ହେଉ କିମ୍ବା ଲୋକମାନଙ୍କ ପିଇବା ପାଣି ହେଉ ସମସ୍ତଙ୍କୁ ଯୋଗାଇ ଦିଆଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା କରିବା ଦ୍ୱାରା କେତେ ଲୋକ ଉପକୃତ ହେବେ ବୋଲି? ଏହା ମହାକାଳ ମାସାଇପୁର ଅଣାଲବେଟି ଗାଁ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ ଦିତ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।